ଲୋକଙ୍କର ଯୋଉ ବି ଇସ୍ୟୁ ଅଛି ସେଇଟାକୁ ଡାଇଭର୍ଟ କରିବା ପାଇଁ ଇଲେକ୍ସନ୍ ଟାଇମ୍ରେ ଲାଙ୍ଗୁଏଜ୍ ଅସ୍ମିତା ସବୁ ରେଜ୍ କରିଛନ୍ତି। ଅସ୍ମିତ ଗୋଟେ ଜାତିର ଅସ୍ମିତା, ତାଙ୍କର ଭାଷା, ତାଙ୍କର କଳା, ତାଙ୍କର ସଂସ୍କୃତି, ତାଙ୍କର ବଡ଼ପୁତ୍ର ମାନଙ୍କୁ କେମିତି ଟ୍ରିଟ୍ କରାଯାଉଛି, ଆଉର୍ ସେ ରାଜ୍ୟର ସେ ଜାତିର ପରିଚୟ କେମିତି ହେଉଛି, ଏ ଚାର ପାଞ୍ଚଟା ଜିନିଷରେ ଆପଣ ଦେଖିପାରିବେ। ମୁଁ ଆଗରୁ ବି କହିଥିଲି, ମୁଁ ତ ଏବେ ଜଷ୍ଟ କହିଲି, ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ସେମାନେ କ'ଣ କରିଛନ୍ତି ଦଶ ବର୍ଷରେ, ଅସ୍ମିତାର ଗୋଟେ ବହୁତ ବଡ଼ ଭୂମିକା ନେବ ଓଡ଼ିଆ ଲାଙ୍ଗୁଏଜ୍। ଜିରୋ ଓଡ଼ିଶୀ ଆମର କଳା ସଂସ୍କୃତି ପରିଚୟ, ଓଡ଼ିଶୀ କ୍ଲାସିକାଲ ମ୍ୟୁଜିକ୍ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଥର ଛୁଟି ଦେଇଛନ୍ତି, କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି, କାହିଁକି ରିଜେକ୍ଟ କଲେ ଦୁଇଥର? କ'ଣ ଆପଣଙ୍କର ଦାର୍ଦ୍ଦ ଅଛି ଓଡ଼ିଆ ଅସ୍ମିତା ପାଇଁ? ଏ ଆଠ ଜଣ ଏମ୍ପି ଯାଇଥିଲେ, ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ବି ଅଛନ୍ତି, ସେମାନେ କେବେ ମୁହଁ ଖୋଲିଲେ ଓଡ଼ିଶୀ ମ୍ୟୁଜିକ୍ଟା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ପରିଚୟ, ସେଇଟାକୁ ଦେବା, କ୍ଲାସିକାଲ ଷ୍ଟାଟସ୍ ଦେବା କହିଲେ, କ୍ୟାନ୍ ଦେ ସୋ ଏ ସିଙ୍ଗିଲ୍ ଲେଟର, କ୍ୟାନ୍ ଦେ ସୋ ସିଙ୍ଗିଲ୍ ଡିବେଟ୍ କେଉଁଠି କରିଛନ୍ତି? ନାହିଁ, ଦୁଇଥର ରିଜେକ୍ଟ କଲା। ଥାର୍ଡ଼ ଅଛି, ଓଡ଼ିଶାର ବଡ଼ପୁତ୍ର ମାନଙ୍କୁ କେମିତି କେମିତି ତାଙ୍କୁ ରେକଗ୍ନାଇଜ୍ କରାଯାଉଛି? ବିଜୁ ବାବୁ ଓଡ଼ିଶାର ସବୁଠୁ ବଡ଼ ସମ୍ପତ୍ତି ପରିଚୟ, ମୁଁ ସମ୍ପତ୍ତି କାହିଁକି କହିଲି, ଦୁଇଜଣ ଯଦି ଓଡ଼ିଶାରୁ ଦୁଇଜଣ ଯଦି ସାରା ଦୁନିଆରେ କେଉଁଠି ବି ମିଟ୍ କରିବେ ମେଟିବେ, ସେ ଦୁଇଜଣ ଫାଷ୍ଟ କଥା ହେବେ ମହାପ୍ରଭୁ ଜଗନ୍ନାଥ ଉପରେ କଥା ହେବେ, ଶ୍ରୀମନ୍ଦିର ଉପରେ କଥା ହେବେ, ତାପରେ ପାଞ୍ଚ ମିନିଟ୍ ପରେ ବିଜୁ ବାବୁ ଉପରେ କଥା ହେବା ଆରମ୍ଭ କରିଦେବେ। ସେ ବିଜୁ ବାବୁ ଉପରେ କେବେ କଥା ହେବେ ସେହି ସମୟରେ ତାଙ୍କର ଆଖିରୁ ଲୁହ ବାହାରିବ, ନାଇଁ ତ ଦୁଇ ଇଞ୍ଚ ଉଚ୍ଚା ହେଇକି ଚାଲିବେ, ଦେ ୱିଲ୍ ୱାକ୍ ଟୁ ଇଞ୍ଚେସ୍ ଟାଲର। ଏଇଟା ହେଉଛି ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଅବଦାନ। ସେ ପାରାଦୀପ ପୋର୍ଟ କରିଛନ୍ତି କିମ୍ବା ସୁନାବେଡ଼ାରେ ଫ୍ୟାକ୍ଟ୍ରି କରିଛନ୍ତି, ଆର୍ଏସ୍ପି ପାଇଁ କରିଛନ୍ତି, ଦିଜ୍ ଆର୍ ଅଲ୍ ମେଟେରିଆଲ ଥିଙ୍ଗସ୍, କିନ୍ତୁ ଓଡ଼ିଶାର ଆତ୍ମବିଶ୍ୱାସକୁ ବଢ଼ାଇବାର ତାଙ୍କର ଭୂମିକା ମୁଁ କହିବି, ଓଡ଼ିଶା ଇତିହାସରେ ଆହୁରି କାହା ପାଖାପାଖରେ ବି ଆସିପାରିବେ ନାହିଁ। ଓଡ଼ିଶାବାସୀଙ୍କର ଆତ୍ମବିଶ୍ୱାସ ବଢ଼ାଇବାରେ ଓଡ଼ିଶା ବି ଆଗକୁ ବଢ଼ିପାରିବ, ଓଡ଼ିଶା ବି ଗୋଟେ ସଶକ୍ତ ରାଜ୍ୟ ହେବ, ଏମିତି ଗୋଟେ ଆତ୍ମବିଶ୍ୱାସ ଦେବାରେ ବିଜୁ ବାବୁ ଅଛନ୍ତି ନମ୍ବର ୱାନ୍। ହି ୱାଜ୍ ଅଲ୍ସୋ ଏ ଫ୍ରିଡମ୍ ଫାଇଟର, ଜେଲ୍ରେ ରହିଛନ୍ତି ଭାରତ ବର୍ଷ ପାଇଁ, ବହୁତ ଲଢ଼ିଛନ୍ତି ଭାରତ ବର୍ଷ ପାଇଁ, ସୁନାମ ଆଣିଛନ୍ତି, ଆପଣ ଇଣ୍ଡୋନେସିଆ କୁହନ୍ତୁ, କାଶ୍ମୀରରେ ଯଦି ବିଜୁ ବାବୁ ଯାଇକି ଫାଷ୍ଟ ଲ୍ୟାଣ୍ଡ କରିକି ସୋଲଜର୍ସକୁ ଡ୍ରପ୍ କରିନେଇଥାନ୍ତେ, ପିଓକେଟା ଆହୁରି ବଢ଼ିଥାନ୍ତା, ୱି ଡୋଣ୍ଟ ନୋ ୱାଟ୍ ୱୁଡ୍ ହାଭ୍ ହ୍ୟାପନ୍ ଟୁ ଶ୍ରୀନଗର। ଦ୍ୟାଟ୍ ୱାଜ୍ ହିଜ୍ କଣ୍ଟ୍ରିବ୍ୟୁସନ୍, ୱେଦର ଇଟ୍ ଇଜ୍ ବର୍ମା ୱାର୍, ଇଣ୍ଡିଆ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ଏଭ୍ରିଥିଙ୍ଗ ବିଜୁ ବାବୁଙ୍କର ଭୂମିକା ରହୁଛି। ହି ଇଜ୍ ନଟ୍ ଅ ପର୍ସନ୍ ବଟ୍ ଅ ଫିନୋମିନନ୍ ଫର୍ ଓଡ଼ିଶା। ଆଜିର ଯୁଗ ନାହିଁ, ପରବର୍ତ୍ତୀ ପିଢ଼ି ପାଇଁ ବି ସେ ଗୋଟେ ପ୍ରେରଣା ହୋଇକି ରହିବେ। ଏମିତି ଜଣଙ୍କୁ ଏନ୍ଡିଏ ସରକାର କ'ଣ କଲେ, ଗତ ବର୍ଷ ଦୁଇ ବର୍ଷରେ ଆପଣମାନେ ଦେଖିଥିବେ କେତେ ଲୋକଙ୍କୁ ଭାରତରତ୍ନ ଦେଇଛନ୍ତି। ମୁଁ ତ ଆଇ ୱିଲ୍ ଆକ୍ସେପ୍ଟ, କାହାକୁ ବି ଭାରତରତ୍ନ ଦେଇଛନ୍ତି, ସେମାନେ ସମସ୍ତେ ଡିଜର୍ଭିଂ ରଖନ୍ତୁ, ନୋ ପ୍ରୋବ୍ଲେମ୍, ଆଇ ୱୋଣ୍ଟ କ୍ରିଟିସାଇଜ୍ ଏନି ୱାନ୍, କିନ୍ତୁ ବିଜୁ ବାବୁ ଡିଜର୍ଭିଂ ନାହାନ୍ତି କି? ହି ହାଜ୍ ଗଟ୍ ଭୂମିପୁତ୍ର ଆୱାର୍ଡ ଫ୍ରମ୍ ଇଣ୍ଡୋନେସିଆ, ହି ହାଜ୍ ବିନ୍ ରେକଗ୍ନାଇଜ୍ ବାଇ ୟୁକେ, ତାଙ୍କର କେତେ ଡେଥ୍ ହେଲା ବିଜୁ ବାବୁଙ୍କର, ଚାରିଟା ନ୍ୟାସନାଲ୍ ଫ୍ଲାଗ୍ ପଡ଼ିଥିଲା, କେଉଁ ଇଣ୍ଡିଆନ୍ଙ୍କର ଦେହ ଉପରେ ଚାରିଟା ନ୍ୟାସନାଲ୍ ଫ୍ଲାଗ୍ ପଡ଼ିଛି, କେଉଁ ଇଣ୍ଡିଆନ୍? ଓଡ଼ିଶା ସୁଡ୍ ବି ପ୍ରାଉଡ୍, ଜଣେ ଓଡ଼ିଆ କାହାର ମୃତ୍ୟୁରେ ଚାରିଟା କଣ୍ଟ୍ରିରେ ନ୍ୟାସନାଲ୍ ଫ୍ଲାଗ୍ ପଡ଼ିଥିଲା, ତାଙ୍କ ପାଇଁ କ'ଣ କଲେ? ପାଇକ ରିବେଲିୟନ୍, ଆମର କେନ୍ଦ୍ରମନ୍ତ୍ରୀ ତ ଇଲେକ୍ସନ୍ ଆସିଲେ ପାଇକ କଥା ବହୁତ କୁହନ୍ତି, ତାଙ୍କର କ୍ଷମତାରେ ଥିଲା ଯାଇକି ଲଢ଼ିବା ପାଇଁ, ପାଇକଟାକୁ ଆଟଲିଷ୍ଟ ଗୋଟେ ରିସର୍ଚ୍ଚ କରିଥାନ୍ତେ, ଦେଟ୍ ପାଇକୋ ରିବେଲିୟନ୍ ଇଜ୍ ଦ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, କେତେ ଓଡ଼ିଶାବାସୀ କେତେ ଖୁସି ହୋଇଥାନ୍ତେ, ଓଡ଼ିଶାବାସୀ କେତେ ପ୍ରେରଣା ପାଇଥାନ୍ତେ। ଫର୍ଗେଟ୍ ୱାନ୍ ଇଜ୍ ଦାଟ୍, ସେକେଣ୍ଡ ଇଜ୍ ଆମେ କାହିଁକି ଆମର ଇତିହାସରେ
ओडिशा के ठीक जहां दबू नहीं। दिस इज ए हिस्टोरिकल ब्लंडर। किए पावरफुल थे से हिस्ट्री लिखिले से जो भी इच्छा लिखबार हिस्ट्री लिखिदे कि पाइक मटी में फर्स्ट वार ऑफ इंडिपेंडेंस है साइंटिफिकली इट इज प्रूवन किंतु सेटा कले नहीं। दिस आर फोर थिंग्स आई टोल्ड। फिफ्थ गोटे राज्यर परिचय नवीन बाबू गोटे राज्यर परिचय ओडिशार परिचय को कौन कर ही हैज मेड इट अ स्पोर्ट्स कैपिटल ऑफ इंडिया ही हैज मेड इट अ डिजास्टर मैनेजमेंट रे नंबर वन इन द वर्ल्ड न्यूयॉर्क टाइम्स रे फ्रंट पेज रे बाहर थिला जदि 1 million they wrote 1 million if you have to save a million people learn it from a state called Odisha front page editorial tapare kebe amara honorable prime minister astile Odisha ke se nije koile ama koichanti ama priya mukhyamantri ke ama samastam thilu Navin Babu Odisha New York Times re first page re front page editorial karike ama samastam ku garbita kale that was his statement he made a open statement eta भारत वर्ष को ओडिशा गर्व आनी कि नहीं ओडिशा गरीब राज्य बोल कि समस्त जानी समस्त परिचय था से गरीब राज्य को आज रेवेन्यू सरप्लस राज्य नवीन बाबू करता ओडिया अस्मिता नुहे मैन्युफैक्चरिंग इन्वेस्टमेंट केबे आम स्वप्न भावितलु एंटायर कंट्री रे नंबर टू मैन्युफैक्चरिंग इन्वेस्टमेंट डेस्टिनेशन ओडिशा हबो ओडिशा इज द नंबर टू डेस्टिनेशन फॉर मैन्युफैक्चरिंग इन द कंट्री एमती जदि मु लिस्ट देवी किए भाविते ओडिशा विल कंट्रीब्यूट टू फूड सिक्योरिटी ऑफ द कंट्री वी आर द थर्ड फोर्थ कंट्रीब्यूटर समटाइम्स वी आर सेकंड समटाइम्स वी आर फोर्थ कंट्रीब्यूटर फॉर फूड सिक्योरिटी ऑफ कंट्री नंबर पांच मु तो लिस्ट बहुत लंबा देवी को ओडिशा के डिजास्टर परे फॉर एग्जांपल साइक्लोन परे सुपर साइक्लोन परे दुखर कथा पुराना कपड़ा को पटाई ओडिशा के रिलीफ मटेरियल रे यूज करितिबा पुराना कपड़ा को पटाई ओडिशा के मोर मन अच्छी मान्यवर मुख्यमंत्री मान्यवर मुख्यमंत्री कहले आमर एशियन एथलेटिक चैंपियनशिप चलता कलिंगा स्टेडियम रे आमक मिलता 90 दिन रे गोटे इंटरनेशनल इवेंट करिबा दैट इटसेल्फ इज ओडिया अस्मिता ओडिशा कुड डू इट सेटी गोटे कान रे बसले कहीं व्हाई आई बिकेम इमोशनल बिकॉज ही बिकेम इमोशनल ही टोल्ड दैट यही जगह मु देखुची ओडिशा को पुराना कपड़ा फटाई बाहर राज्य आज यही मट्टी रे 40 राज्य देश आसर फ्लैग मार्च कर कलिंगा स्टेडियम रे आई फील सो प्राउड व्हाट आई हैव डन फॉर ओडिशा यही कलिंगा स्टेडियम रे पुराना कपड़ा आसिकी गदा आईला ओडिशावासी बांटा मोर टाइम 80 दिन रे मुझे एथलेटिक चैंपियनशिप करी 40 राज्य फ्लैग मार्च चलू दैट इज व्हाट ही टोल्ड एंड देन ही बिकेम इमोशनल दैट दिस इज व्हाट आई वांटेड टू डू फॉर ओडिशा आउर गोटे कथा कहबी कोविड टाइम रे गोटे दिन बहुत फ्लाइट रे आवाज आसला आपण माने जानिसें माननीय मुख्यमंत्री घर तो एयरपोर्ट पकड़े नवीन निवास तो मत दिन पचारे एत आवाज कौन आसारे मुझे कहली सार ऑक्सीजन सब पठाऊँ अन्य राज्य को ये ऑक्सीजन सब जल्दी पहुंचले लोग बचे